ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକର ଆମର କାଳିଆପାଟଠାରେ ଗୋପିଆକୁଦ ପଞ୍ଚାୟତର କାଳିଆପାଟଠାରେ ଯେଉଁଠି ଇଂରେଜମାନଙ୍କୁ ଯେଉଁ ସ୍ଥାନରୁ ଆମ ଅଞ୍ଚଳର ବୀର ସଂଗ୍ରାମୀମାନେ ତଡ଼ିଥିଲେ, ଲବଣ ସତ୍ୟାଗ୍ରହ ହୋଇଥିଲା, ସେହି ଜାଗାରୁ ଆଜି ମାଟି ସଂଗ୍ରହ କରି ଆମେ ଏଠୁ ଆରମ୍ଭ କରୁଛୁ କୁଜଙ୍ଗ ବ୍ଲକ ପଡ଼ିଆ ଯାଙ୍କେ। ଏଠି ବ୍ଲକସ୍ତରୀୟ ସବୁ ପଞ୍ଚାୟତର ଆମର ନେତୃବୃନ୍ଦ ଏବଂ ଏଠି ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ଯେଉଁ ଅମୃତ ବାଟିକା ହେବ, ଯେଉଁ ମାଟି ସଂଗ୍ରହ କରାଯାଉଛି ସାରା ଭାରତବର୍ଷର କୋଣ ଅନୁକୋଣରୁ, ଆଜି ଏଇ ଐତିହାସିକ ପଦକ୍ଷେପ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ବୀର ଯବାନମାନ ବୀର ଶହୀଦମାନଙ୍କୁ ଯେଉଁ ସମ୍ମାନ ଦେବା ପାଇଁ ଦିଲ୍ଲୀରେ ଏକ ଅମୃତ ବାଟିକା କରିବା ପାଇଁ, ସେଥିପାଇଁ ଆଜି ଆମେ କାଳିଆପାଟରୁ ଆଜି ଇଏ ଅମୃତ ବାଟିକା ପାଇଁ ମାଟି ଆଜି ଇଏ ଲବଣ ସତ୍ୟାଗ୍ରହ ଯେଉଁଠି ହୋଇଥିଲା ସେଠାରୁ ସଂଗ୍ରହ କରି ଆଜି ଇଏ ପଦଯାତ୍ରା ଆରମ୍ଭ କଲୁ। ଦେଖନ୍ତୁ, ସମଗ୍ର ଭାରତବର୍ଷକୁ ଆଜି ଯୋଡ଼ିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଦେଶର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଆକୁ ଦିଲ୍ଲୀ କର୍ତ୍ତବ୍ୟପଥକୁ ପଠା ହେବ ଏବଂ ଅମୃତ ବାଟିକା ତିଆରି ହେବ, ସେଇ ଉଦ୍ଦେଶ୍ୟରେ ଆଜି କୁଜଙ୍ଗ ବ୍ଲକର ଆମର ଏଇ ଯେଉଁ କାଳିଆପାଟଠାରେ 1930 ଲବଣ ସତ୍ୟାଗ୍ରହରେ ଯେଉଁଭଳି ଭାବରେ ମହିଳାମାନେ ଏଠି ଏକତ୍ରିତ ହୋଇକି ଇଂରେଜମାନଙ୍କୁ ହଟେଇବାରେ ପ୍ରମୁଖ ଭୂମିକା ନେଇଥିଲେ, ସେହି ପବିତ୍ର ସ୍ଥାନରୁ ଆଜି ଆମେ ମାଟି ସଂଗ୍ରହ କରୁଛୁ, ଆକୁ କୁଜଙ୍ଗ ବ୍ଲକ ପର୍ଯ୍ୟନ୍ତ ନେବୁ ଏବଂ ଇଏ ମାଟି ଦିଲ୍ଲୀର କର୍ତ୍ତବ୍ୟପଥକୁ ଯିବ ଏବଂ ସେଥିରେ ଯେଉଁ ଅମୃତ ବାଟିକା ତିଆରି ହେବ, ଇଏ ସମଗ୍ର ଭାରତବର୍ଷକୁ ଗୋଟିଏ ଦେଶାତ୍ମବୋଧକ ଭାବନା ଭିତରକୁ ନେବା ପାଇଁ ଏବଂ ସମଗ୍ର ଭାରତବର୍ଷକୁ ଶ୍ରେଷ୍ଠ ଭାରତରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ଅଭିନବ ପ୍ରୟାସ, ଏହି ପ୍ରୟାସରେ ଆଜି ଜାତୀୟ ପତାକା ତଳେ ଆଜି ସମଗ୍ର ଭାରତବର୍ଷର ଲୋକ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ମାଟି ସଂଗ୍ରହ କରିକି ନିଆଯାଉଛି ଏବଂ ଏହା ଦିଲ୍ଲୀକୁ ଯାଇକରି ସେଠି ଅମୃତ ବାଟିକା ତିଆରି ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।